ନମସ୍କାର। ପ୍ରତିବର୍ଷ ଆମେ ରଥଯାତ୍ରା ପାଳନ କରନ୍ତି, କିନ୍ତୁ କାହିଁକି ପାଳନ କରନ୍ତି ଆପଣ ଜାଣିଛନ୍ତି କି? ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି ମା ଶ୍ରୀ ଗୁଣ୍ଡିଚା ଘରକୁ ଯାଆନ୍ତି? ସେ ଗୁଣ୍ଡିଚା ଦେବୀ କିଏ? ଆସନ୍ତୁ, ଏ ଭିଡ଼ିଓ ଜରିଆରେ ଆଜି ଆମେ ଜାଣିବା। ଯେତେବେଳେ ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଲା, ସେତେବେଳେ ମାତା ଗାନ୍ଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମ ପାଇଁ ଯେମିତି ମୋ ପରିବାର ଆଜି ଧ୍ୱଂସ ହୋଇଗଲା, ସେମିତି ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ପରିବାର ମଧ୍ୟ ରହିବ ନାହିଁ, ତୁମ ବଂଶ ମଧ୍ୟ ରହିବ ନାହିଁ। ଠିକ୍ କିଛି ବର୍ଷ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଲା। ଦ୍ୱାରିକା ନଗରୀ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଲା। ପ୍ରଭୁ ଏହାକୁ ଜାଣିପାରି ସେ ଦ୍ୱାରିକା ନଗରୀକୁ ଛାଡ଼ିଦେଲେ ଏବଂ ଏମିତି ଦିନେ ସେ ଏକ ଗଛ ମୂଳେ ବିଶ୍ରାମ ନେଉଥିଲେ, କିନ୍ତୁ ଜରାଶବର ଏକ ମୃଗର ସନ୍ଧାନରେ ଆସି ହଠାତ୍ ସେ ପ୍ରଭୁଙ୍କ ପାଦକୁ ମୃଗ ଭାବି ତୀର ଛାଡ଼ିଦେଲା ଏବଂ ହଠାତ୍ ଯାଇ ଦେଖିଲା ବେଳକୁ ସେ ସାକ୍ଷାତ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲା ଏବଂ ସେ କ'ଣ ଭୁଲ କରିଦେଇଛି ନିଜେ ଜାଣିପାରିଲା। ଯେତେବେଳେ ଭଗବାନଙ୍କୁ ସେ କ୍ଷମା ମାଗିଲା, ଭଗବାନ ତାକୁ କହିଲେ, ତୁମର କିଛି ଭୁଲ ନାହିଁ, ଏହା ବିଧିର ବିଧାନ ଥିଲା ଏବଂ ଏଇ ଯୁଗରେ ତୁମ ହାତରେ ମୋର ମୃତ୍ୟୁ ଲେଖା ଥିଲା। ଏହା କହି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଦେହ ତ୍ୟାଗ କରିଥିଲେ। ମାନ୍ୟତା ଅନୁସାରେ ନିଜେ ଅର୍ଜୁନ ପ୍ରଭୁଙ୍କ ଅନ୍ତିମ ସଂସ୍କାର କରିଥିଲେ।